नमस्कार ମୁଁ ଆପଣଙ୍କ ରଘୁନାଥ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାଷ୍ଟ ଅଫ୍ ଟ୍ରାଏ ଲାଷ୍ଟ ଅଫ୍ ଟ୍ରାଏ ଚ୍ୟାନେଲ ନାଁଟା ମୁଁ ଆଜି ପ୍ରଥମ ଥର ପାଇଁକା ଭିଡ଼ିଓ କରୁଛି ଯେହେତୁ ମୁଁ ବହୁତ ଦିନ ହେବ ଭାବିଥିଲି କି ଭିଡ଼ିଓ କରିବି ତ ବହୁତ ଦିନ ହେବ ଭିଡ଼ିଓଟା କରିପାରୁନଥିଲି କିଛି ପ୍ରୋବ୍ଲେମ୍ ଥିଲା ତାପରେ ମୁଁ ବି ଏ ଯେଉଁ ମାନେ ପଇସା ପତ୍ର ଟିକେ ଟ୍ରବୁଲ୍ ଥିଲା କ୍ୟାମେରାଟା ବି ଆଣିପାରୁନଥିଲି ବହୁତ ଦିନ ହେବ ଭାବୁଥିଲି କିନ୍ତୁ ଆଜି ଫାଇନାଲି ମୁଁ ଆଜି ଷ୍ଟାର୍ଟ କରିଦେଇଛି ଆମର ଟିକେ କାମ ଅଛି ଆମେ ଯିବା ଟିକେ ଓଲା ରାପିଡୋ ଅନ୍ କରିଦେବା ତା ପୂର୍ବରୁ ଟିକେ ପେଟ୍ରୋଲ ପକେଇଦେବା ତ ଆମେ କାମ କରିକା ଆମ ବିଷୟରେ ଆମେ କଥା ହେଇଯିବା କି ମୁଁ କ'ଣ ପାଇଁ ଆସିଛି ୟୁଟ୍ୟୁବକୁ ମାନେ ମୋ ବିଷୟରେ କହିଦେବି କିଛି ଆପଣଙ୍କୁ ତା ପୂର୍ବରୁ ଟିକେ ଯାଇ ପେଟ୍ରୋଲ ପକେଇଦେବା ପେଟ୍ରୋଲ ଟାଙ୍କି ଯିବା ଦେଖିବା କ'ଣ ସେଠି ଅବସ୍ଥା ଅଛି କାହିଁକିନା ଏବେ ଶୁଣିବାକୁ ପାଇଛି ପେଟ୍ରୋଲ ଟାଙ୍କିରେ ବହୁତ ଭିଡ଼ ମୁଁ ବି ଯାଇନି 2 ଦିନ ହେବ ପକେଇବାକୁ ଗାଡ଼ିଟା ଖାଲି କ'ଣ ବନ୍ଦ ହେଇଯାଉଛି କିଛି ଜାଣି ହେଉନି ସେ ଟିକେ ଖରାପ ହେଇଥିଲା ମୁଁ ନେଇଥିଲି ଆମର ସେ ଘର ପାଖରେ ଗୋଟେ ଲୋକାଲ ମେକାନିକ ଥିଲା ତା ପାଖକୁ ନେଇଥିଲି ମୁଁ ତାକୁ କହିଲି କି ଭାଇ ଟିକେ ସାଉଣ୍ଡ ହେଉଛି ସାଉଣ୍ଡଟା ଟିକେ ମ୍ୟାନେଜ କରିଦିଅ ସେ ଭାଇ କ'ଣ କଲେ ନା ସିଧା ତାର ଯେଉଁ ଟ୍ୟାପେଡ୍ କଭର ଅଛି ତାକୁ ଟିକେ ଆଡଜଷ୍ଟ କରିଦେଲେ ବୋଲିକା ସେବେଠାରୁ ବାଇକ୍ ଆଉ କମ୍ପ୍ରେସ୍ ହେଉନି ମାନେ ବହୁତ ଟାଇଟ୍ ହେଉଛି କମ୍ପ୍ରେସ୍ ହେବାକୁ ଯେଉଁଥିପାଇଁ କି ଟିକେ ସାଉଣ୍ଡ ହେଉଛି ବାଇକ୍ ମାନେ ସାଉଣ୍ଡ ତ ହେଉଛି ଟିକେ ବେଶୀ ହେଇଗଲା ଯେତିକି ଥିଲା ମାନେ ଯେତିକି ସାଉଣ୍ଡ ଥିଲା କିଛି ଦିନ ପାଇଁ କମିଗଲା ପୁଣି ତାପରେ ବେଶୀ ହେଇଗଲା ତାପରେ ଏବେ ଗିୟର ପକେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଆମର ସେଟା କ'ଣଟା କହିବାକୁ ଗଲେ ଭୁଲିଗଲି ମାନେ ପିକଅପ୍ ଟିକେ ନେବାକୁ ଟିକେ ବହୁତ ଅସୁବିଧା କରୁଛି କାହିଁକିନା ପିକଅପ୍ ନେଉନି ସେଥିପାଇଁକା ମୁଁ ଟ୍ରାଏ କରୁଛି ତାକୁ ସଜାଡ଼ିବାକୁ ଆଉ ଆମର ମେନ୍ ମୋଷ୍ଟଲି କାମ ତ ହେଉଛି ଭାଇ ମୁଁ ରାପିଡୋ ଚଲାଉଛି ରାପିଡୋ ଓଲା ଉବର କରୁଛି ସେଥିରେ ପ୍ରାଇଭେଟ୍ ନମ୍ବର ନୁହେଁ ମୁଁ କମର୍ସିଆଲ କରିଦେଇଛି ତ ଏବେ ଓଲା ରାପିଡୋ ଚଲାଉଛି ତ ସେଥିପାଇଁକା ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ତାପରେ ବାଇକ୍ଟା ବି ଖରାପ ହେଇଯାଇଛି କ'ଣ କରିବା ଏରେ ଭାଇ ଏତେ ଜାମ୍ରେ ପେଟ୍ରୋଲ ପକେଇ ହେବନି ପଳେଇବା ଦେଖିବା ରାତିକି ଆସିବାକୁ ଚେଷ୍ଟା କରିବା ମାନେ ବହୁତ ଜାମ୍ ଅଛି ଜାମ୍ ତ ଛାଡ଼ ମାନେ ପ୍ରାୟ 15 ଜଣ ୟା 10 ଜଣଙ୍କ ପରେ ହିଁ ମୋ ନମ୍ବର ଆସିବ ଅଲମୋଷ୍ଟ ମୁଁ ଯଦି ଦେଖିଲି ଗଣିନି ମୁଁ କିନ୍ତୁ 10-15 ଜଣଙ୍କ ପରେ ହିଁ ମୋ ନମ୍ବରଟା ଆସିବ କ'ଣ ପେଟ୍ରୋଲ ସର୍ଟେଜ ଅଛି ବୋଲି କ'ଣ ସେମିତି କରୁଛନ୍ତି କି ଶୁଣିବାକୁ ପାଇଥିଲି ନ୍ୟୁଜରେ ଦେଖିଥିଲି କ'ଣ 200 ଟଙ୍କାରେ ହିଁ ପେଟ୍ରୋଲ ଦେଉଛନ୍ତି କ'ଣ କରିବା ବାଇକ୍ରେ ତ ପେଟ୍ରୋଲ କମ୍ ଅଛି ତାପରେ ଯଦି ମୁଁ ଏବେ ରାପିଡୋ ଅନ୍ କରୁଛି ରାପିଡୋ ଯଦି ମୋତେ ପଠେଇଦେଲା ଷ୍ଟେସନ ସାଇଡ୍ କି ପେଟ୍ରୋଲ ପାଇବନି ଭାବୁଛି ବାହାରେ ଦୋକାନରେ ପକେଇଦେବା କି ନା ଅଧିକା ପଇସା ପଡ଼ିଯିବ ଏତେ ପଇସା ହିଁ ନାହିଁ ପାଖରେ 150 ଟଙ୍କାଟେ ମାତ୍ର ପଡ଼ିଛି ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ ଯାହା ହେଲେ ଟିକେ ପ୍ରେସର ଦେଇଦେବା ବାଇକ୍ରେ କିଛି ବୁଝିପାରୁନି ମାନେ ଇଏ ଗୋଟେ ଏମିତିଆ ଜିନିଷ ଦେଖ ମାନେ କ୍ୟାମେରା କଥା କହୁଛି କ୍ୟାମେରା ଗୋଟେ ଏମିତିଆ ଜିନିଷ ଆଣିବା ପୂର୍ବରୁ ଭାବିଥିଲି ବହୁତ କିଛି ଭାବିଥିଲି କି ଏମିତି ଏଇଟା କରିବା କି ସେମିତି କରିବା ବାକି ମୁଁ ଏବେ କିଛି ବୁଝିପାରୁନି କି ମାନେ କ'ଣ କରିବା କ'ଣ କହିବି ମୁଁ କିଛି ବୁଝିପାରୁନି ମୋତେ ଗୋଟେ କ'ଣ କହିଲ ଇଏ ଫିଲ୍ ହେଉଛି କି କ୍ୟାମେରାଟା ଲଗେଇଛି ବାଇଚାନ୍ସ କିଏ କ'ଣ କହିବ କ'ଣ ଭାଇ କିଛି ମାନେ ବହୁତ ଡର ଲାଗୁଛି କ୍ୟାମେରା ଲଗେଇବାକୁ ଭାଇ ଗୋଟେ ଝିଅଟା ଓହ୍ଲେଇବ ଭଟ ଭଟ କରି ସେକିଦେବ ତ ମୋ ଫଟୋ ଉଠେଇବ ସେ କ୍ୟାମେରା ବନ୍ଦ ଅଛି ଏବେ ସ୍କ୍ରିନ୍ ଦେଖା ହଉନି ମୁଁ ଅଫ୍ କରିଦେଇ ସେଥିପାଇଁକା ଜାଣିକି ଗୋଟେ ଝିଅଟା ଓହ୍ଲେଇବ ଭଟ ଭଟ କିଣି ସେକିଦେବ ଭିଡ଼ିଓ କାହିଁକି କ'ଣ କହିବି ତାକୁ ଏଇରା ସବୁ ଡର ଲାଗୁଛି ଭାବିଥିଲି ବହୁତ କିଛି କହିବାକୁ ଭାବିଥିଲି କି କରିବାକୁ ଭାବିଥିଲି କି ଆପଣଙ୍କୁ ଏମିତି ଦେଖେଇବି ମୋ ଭିଡ଼ିଓରେ ଏମିତି ବହୁତ କିଛି ଦେଖେଇବାକୁ ଭାବିଥିଲି ବହୁତ ଏକ୍ସାଇଟମେଣ୍ଟ ଥିଲା ସେ ଜିନିଷଟା କଲା ପରେ ନା ଭାଇ ଏକ୍ସାଇଟମେଣ୍ଟ ସରିଗଲା ଭାଇ କିଛି ବୁଝିପାରୁନି ମୁଁ ଏବେ କ'ଣ କହିବି କ'ଣ ନାହିଁ ଏଟା ମାନେ ମନ ଭିତରେ ତ ଅଛି ବହୁତ କିଛି କଥା କହିବାକୁ ସେଟା ମୁଁ ଜାଣିଛି କିନ୍ତୁ ଏଟା ମୁଁ ଜାଣିପାରୁନି କ'ଣ ପାଇଁ ଏମିତି ହେଲା କାହିଁକିନା ମୁଁ କିଛି ଏଇନା ହଠାତ୍ କିଛି ମୋର ମନେ ପଡୁନି କ'ଣ କହିବି ଆପଣଙ୍କୁ ମାନେ ବହୁତ କିଛି ଥିଲା କହିବାକୁ କିନ୍ତୁ ଏବେ କିଛି ମନେ ପଡୁନି କ'ଣ କରିବା ଭାଇ ଦେଖିବା ଚେଷ୍ଟା କରିବା କିଛି ଦିନ ଏମିତି ଚାଲୁ ତ ଆମେ ଚେଷ୍ଟା କରିବା କି ଆପଣମାନଙ୍କ ସହିତ ଫ୍ରେଣ୍ଡଲି ହେବାକୁ ଭାଇ ହାୱା ଦେଇଦିଅ